ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ବୋହୂ ଆମର ଏନ୍ଆର୍ଇ ଆସନ୍ତାକାଲି କ'ଣ ହେବାକୁ ଯାଉଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆନି ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି ଓ ଏହାପରେ ଗଜେନ୍ଦ୍ର ବାବୁଙ୍କର ଟେନସନ୍ ହେଇଯାଇଛି ଆନିକୁ ନେଇ ଓ ଇଲେକ୍ସନକୁ ନେଇ, ଓ ଏହାପରେ ସେ ନରେନ୍ଦ୍ର ବାବୁଙ୍କ ପାଖକୁ ଯାଇଛନ୍ତି ଓ ନରେନ୍ଦ୍ର ବାବୁ ତାଙ୍କୁ 3ଟା ଅପସନ୍ ଦେଇଛନ୍ତି ଓ କହିଛନ୍ତି ଯେ ତୋତେ ଜଣକୁ ଚୁଜ୍ କରିବା ପାଇଁ ପଡ଼ିବ ଇଲେକ୍ସନ ପାଇଁ, ଆଉ ଦେବକୀ ଏ କାମ ପାଇଁ ଅନଫିଟ୍, ଆଉ ଆନିର ତ ଦେହ ଖରାପ, ଆଉ ଥାର୍ଡରେ ରହିଲା ନିଶାମଣି ମାନେ ମୋ ସ୍ତ୍ରୀ। ଯଦି ତାକୁ ଏ ଭାର ଦଉଛୁ ତାହେଲେ ସେ ଠିକ୍ ସେ କରିପାରିବ ସତ, କିନ୍ତୁ ତାପରେ ସେ ତା ନିଜ ଖେଳ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଆନି ବହୁତ କାନ୍ଦୁଛନ୍ତି, କାହିଁକିନା ତାଙ୍କ ଫ୍ରେଣ୍ଡ ଭଳି ରହିଥିବା ଓ ତାଙ୍କ ଦେହ କଥା ଭଲ ମନ୍ଦ ବୁଝୁଥିବା ଝିଅଟି ସେ କହୁଛି ଯେ ତମେ ଠିକ୍ ଟାଇମ୍ରେ ମେଡିସିନ ଖାଇବ, ମୁଁ କିଛି ଦିନ ଘରେ କାମ ଅଛି ସେଥିପାଇଁ ଗାଁକୁ ଯାଉଛି। ଓ ଏହାପରେ ଆନି ବହୁତ କାନ୍ଦୁଛନ୍ତି ଓ କହୁଛନ୍ତି ଯେ ମୋର ନିଜର ଲୋକମାନଙ୍କୁ ମୋ ଠାରୁ କ'ଣ ପାଇଁ ଭଗବାନ ଦୂରେଇ ନେଉଛ, କି ଲାଭ ପାଉଛ? ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। କାହିଁକି ଭଗବାନ, କାହିଁକି? ମୁଁ ଜାଣିବାରେ ତ ମୁଁ ସେମିତି କିଛି ବି ଭୁଲ କରିନି, ତାପରେ ବି ସମସ୍ତେ ମତେ ଛାଡ଼ିକି କାହିଁକି ଚାଲି ଯାଉଛନ୍ତି?